କାମ ଦେଲା ଯୋଗୀଙ୍କ ତୋଫାନୀ ଗସ୍ତ। କୋଭିଡ ପରିଚାଳନାରେ ସଫଳ ହେଲା ୟୁପି। ଫେଲ ମାରିଲା ବିଶେଷଜ୍ଞଙ୍କ ଚେତାବନୀ। ଦେଶର ସର୍ବାଧିକ ଜନବହୁଳ ରାଜ୍ୟରେ କାବୁ ହେଲା କରୋନା। ସାରା ଦେଶରେ କରୋନା ଗ୍ରାଫ ଉପର ମୁହାଁ, କିନ୍ତୁ ଦେଶର ସର୍ବାଧିକ ଜନବହୁଳ ରାଜ୍ୟରେ ଖସି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଉତ୍ତରପ୍ରଦେଶରେ ନିୟନ୍ତ୍ରଣକୁ ଆସୁଛି କୋଭିଡ ସଂକ୍ରମଣ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଭିନ୍ନ ଜିଲ୍ଲାକୁ ତୋଫାନୀ ଗସ୍ତ କରି କରୋନା ପରିଚାଳନାର ସମୀକ୍ଷା କରୁଛନ୍ତି। ଆଉ ଏହି ଉଦ୍ୟମ ଯୋଗୁଁ ଏବେ ରାଜ୍ୟରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 10,000 ଭିତରେ ରହୁଥିବା ବେଳେ ସୁସ୍ଥଙ୍କ ସଂଖ୍ୟା ତା ତୁଳନାରେ ଢେର ଅଧିକ ରହିଛି। ପ୍ରତିଦିନ ପାଖାପାଖି 23,000 ଆକ୍ରାନ୍ତ ସୁସ୍ଥ ହେଉଛନ୍ତି। ରାଜ୍ୟରେ ସମୁଦାୟ କରୋନା ଆକ୍ଟିଭ ସଂଖ୍ୟା 1,49,032 ରହିଛି। 30 ଏପ୍ରିଲରେ ୟୁପିରେ କରୋନା ସଂକ୍ରମଣ ଶୀର୍ଷରେ ରହିଥିଲା। ସେତେବେଳେ ଆକ୍ଟିଭ କେସ୍ ସଂଖ୍ୟା 3,10,783 ରହୁଥିଲା। ରାଜ୍ୟରେ କରୋନା ଟେଷ୍ଟିଂକୁ ବି ଗୁରୁତ୍ୱ ଦିଆଯାଉଛି। ଆଜି ପର୍ଯ୍ୟନ୍ତ ରାଜ୍ୟରେ ଟେଷ୍ଟ ସଂଖ୍ୟା 4,49,50,523 ରହିଛି। କେବଳ ଗତକାଲି 2,55,110 ଟେଷ୍ଟିଂ ହୋଇଛି। ଏବେ ରାଜ୍ୟରେ ରିକଭରି ରେଟ୍ 90% ରହିଛି, ଯାହାକି ଏକ ଆଶ୍ୱସ୍ତିକର ବିଷୟ। ସମୁଦାୟ 4,49,00,000 ଟେଷ୍ଟରୁ କେବଳ ଗ୍ରାମାଞ୍ଚଳରେ 2,31,000 ଟେଷ୍ଟ ହୋଇଛି। ବିଶେଷଜ୍ଞ ଆକଳନ କରିଥିଲେ 25 କୋଟି ଜନସଂଖ୍ୟା ବିଶିଷ୍ଟ ଉତ୍ତରପ୍ରଦେଶରେ ମେ 10 ଯାଏଁ ପ୍ରତିଦିନ 1,00,000 ସଂକ୍ରମିତ ଚିହ୍ନଟ ହେବେ, କିନ୍ତୁ ଦିନକୁ ଦିନ ଏହି ସଂଖ୍ୟା କମିବାରେ ଲାଗିଛି। ଏପ୍ରିଲ 14ରେ ନିଜେ କରୋନା ପଜିଟିଭ ହୋଇଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏପ୍ରିଲ 30ରେ ତାଙ୍କ ରିପୋର୍ଟ ନେଗେଟିଭ ଆସିଲା। ଏହା ପରଠୁ ସେ ଲଗାତାର ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରି କୋଭିଡ ସ୍ଥିତିର ସମୀକ୍ଷା କରୁଛନ୍ତି। ଯେଉଁଦିନ ସେ ସୁସ୍ଥ ହେଲେ, ପ୍ରଥମେ ଲକ୍ଷ୍ନୌ ସ୍ଥିତ DRDO କୋଭିଡ ହସ୍ପିଟାଲ ପରିଦର୍ଶନ କରିଥିଲେ। 16 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ 40 ଜିଲ୍ଲାର ସମୀକ୍ଷା କରିସାରିଲେଣି। ଏବେ ଯାଇ ମୁଖ୍ୟମନ୍ତ୍ରୀ ମୁରାଦାବାଦ, ବରେଲି, ବାରାଣସୀ, ଗୋରଖପୁର, ବସ୍ତି, ଅଯୋଧ୍ୟା, ଅଲିଗଡ଼, ଆଗ୍ରା ଓ ମେରଠ ପରିଦର୍ଶନ କରିସାରିଛନ୍ତି। ଆଜି ଯୋଗୀ ଆଦିତ୍ୟନାଥ ମହାରଣପୁର, ମୁଜଫରନଗର ଗସ୍ତରେ ଅଛନ୍ତି। ଗସ୍ତ ସମୟରେ କୋଭିଡ ସେଣ୍ଟରରେ ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିବା ସହ ଅଧିକାରୀ ଓ ଲୋକ ପ୍ରତିନିଧିଙ୍କ ସହ ଆଲୋଚନା କରୁଛନ୍ତି। ଏହାସହ କରୋନା ସଂକ୍ରମିତଙ୍କୁ ସିଧାସଳଖ ଭେଟି ସରକାରୀ ବ୍ୟବସ୍ଥାର ଫିଡ୍‌ବ୍ୟାକ୍ ମଧ୍ୟ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।